हेलो फ्रेंड्स, गुड मॉर्निंग। जय माँ समले समस्त को मोर जुहार। आउ समस्ते केंता अछन? आशा करुचे समस्ते भल थे। आउ इटा देखुन मोर बाबू के से जेन भी गीत सुनवा बाजबाटा से एंता नाचुथेसी। आउ आज देखुन लंच रे मुई भेज बिरयानी बनी। ଆଉ ଏଇଟା ସନ୍ଧ୍ୟାରେ ଟିକେ ବାବୁକେ ପାର୍କ ଟିକେ ବୁଲେଇ ନେଇଥିଲୁ। ଆଉ ଦେଖୁନ୍ ଏଇଟା ହେଉଛି ବଲାଙ୍ଗୀର ସ୍ମାର୍ଟ ପାର୍କ, ନୂଆ ବନିଛି। ବହୁତ ବଢ଼ିଆ ତ ଲାଗୁଛି, ସବୁ ଲାଇଟିଂକେ ଦେଖିକରି ଭଲ୍ ଲାଗ୍ସି ବୁଲିକରି ଟିକେ ଆସିଲେ। ଆଉ ବାବୁ ବି ସେନ ବହୁତ ଏନ୍ଜୟ କଲା। ଆଉ ଏଇଟା ଦେଖୁନ୍ ମାମୁ ଭଞ୍ଜାର ଷ୍ଟାଇଲ୍ରେ କେନ୍ତା ଚାଲୁଛନ୍ ଯେ ଭିଡ଼ିଓ କର୍ମା ବେଲାକେ କେନ୍ତା କରି ଚାଲୁଛେ ଯେ ଦେଖୁନ୍ ତାହାକେ। ଆଉ ଏଇଟା ବାବୁର ସାଙ୍ଗେ ଟିକେ ଫଟୋ ଭିଡ଼ିଓ ଟିକେ ବନଉଛେ। ଏଇଟା ରାତିରେ ଟିକେ ଚିକେନ୍ କଷା କରିଥିଲି। ଆଉ ବାବୁ ଏବେ କହୁଛେ ନିଜେ ମୋତେ ଦିଅ, ମୁଇଁ ନିଜେ ଖାଇମି ବୋଲିକିରି ଖଲି ଆଉ ଦନାରେ ଏନ୍ତା ଭାତ ଟିକେ ଡାଲି ଦେଇଦେଲେ ସେ ନିଜେ ନିଜେ ଖାଉଛି।